Everyone, welcome or welcome back to my channel. ତ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ରେ ସ୍ୱାଗତ କରୁଛି। ତ ଏଇ ଶିବରାତ୍ରିରେ ଆପଣଙ୍କ ଦିନଟି ବହୁତ ଭଲରେ ଯାଉ ଆଉ ବହୁତ ସାରା ବ୍ଲେସିଂ ମିଳୁ। ତ ଏବେ ପାଖାପାଖି 4:30 ଟାଇମ୍ ହେଇଛି। ତ ମୋ ଫ୍ୟାମିଲି ସହିତ ମୁଁ ବାହାରି ଆସିଛି ବାବା ବକ୍ରେଶ୍ୱର ମନ୍ଦିର। ଏତେ ସକାଳୁ ତ କିଛି ଦୋକାନ ଖୋଲା ନାହିଁ, ତ ଭୋଗରାଗ ଦୋକାନ ସବୁ ଖୋଲା ଅଛି। ତାପରେ ବି ସାଙ୍ଗମାନେ ଦେଖନ୍ତୁ, ଭକ୍ତମାନେ ଗୋଟେ ଦୁଇଟା ରାତିରୁ ବି ଆସିଛନ୍ତି। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା। ତ ଆପଣ ଦେଖିପାରୁଥିବେ, ମନ୍ଦିରର ଗେଟ୍ଟା ବହୁତ ସୁନ୍ଦର ଭାବେ ସଜା ହେଇଛି। ତ ଦେଖନ୍ତୁ, ମାନେ ଏବେ ବାଜିଛି 4:30। 4:30 ଭିତରେ ଆପଣମାନେ ଦେଖିପାରୁଥିବେ ଏତେ ଭକ୍ତ। ଆମେ ଆସିବା ପୂର୍ବରୁ ଗେଟ୍ ପାଖରୁ କେତେ ବଡ଼ ଲାଇନ୍ ଲାଗିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଭକ୍ତମାନେ ଗୋଟେ ଦୁଇଟା ବେଳୁ ଆସିକି ଲାଇନ୍ କରିଛନ୍ତି। ଏବେଠୁ ଯେତେ ଏତେ ଭିଡ଼, ତାହେଲେ ଭାବନ୍ତୁ କି 9ଟା 10ଟା ବେଳକୁ ଆଉ କେତେ ଭିଡ଼ ନ ହେଇଥିବ। ହଉ, ଚାଲନ୍ତୁ, ଆମେ ବି ଲାଇନ୍ ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଗେଟ୍ ପାଖରୁ ଏତେ ପର୍ଯ୍ୟନ୍ତ କେତେ ବଡ଼ ଲାଇନ୍। ମନ୍ଦିର ଭିତରୁ ଯିବାକୁ ଆମକୁ ପାଖାପାଖି ଦେଢ଼ ଘଣ୍ଟା ଟାଇମ୍ ଲାଗିଗଲା। ତ ଏଠି ବି ଗୋଟେ ଲାଇନ୍ ଲାଗିଛି। ତ ଏଇଟା ପାଣି ଲାଇନ୍ଟା ପୁରା ମନ୍ଦିର ଯାଏଁ ଲାଗିଛି। ତ ଫାଇନାଲି ମୁଁ ସବୁ ପୂଜା ସାରି ବାହାରକୁ ପଳେଇ ଆସିଥିଲି। ତ ଏଇଠି ଗୋଟେ ଜାଗାରେ ବସି ମୁଁ ଦୀପ ସଜାଡ଼ୁଛି। ଏସବୁ ମୁଁ ଘରୁ ନେଇ ଆସିଥିଲି। ତ ଏସବୁ ସଜାଡ଼ିକି, ଦୀପ ଲଗେଇକି ମୁଁ ଆପଣମାନଙ୍କୁ ତ ମନ୍ଦିର ଦର୍ଶନ କରାଉଛି। ମୁଁ ପାଣି ଆଣିଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇଥିଲି କି ସେଠି ବହୁତ ବଡ଼ ଲାଇନ୍ ଥିଲା। ତ ସେଇ ଲାଇନ୍ଟା ହେଉଛି ପୁରା ଡାଇରେକ୍ଟ ମନ୍ଦିର ଯାଏଁ ଅଛି। ତ ଏଇ ଲାଇନ୍ଟା ଦେଖନ୍ତୁ, ଏଇଟା ହିଁ ସେଇ ଲାଇନ୍। ତ ଏଇଟା ଗୋଟେ ଲାଇନ୍, ଭକ୍ତମାନେ ଦର୍ଶନ ବି କରିବେ ଆଉ ପାଣି ବି ଢାଳିବେ। ତ ଏଇ ଗୋଟେ ଲାଇନ୍ ଯେହେତୁ, ତ ଟିକେ ଲେଟ୍ ଲାଗିବ। ତ ଏପଟ ସାଇଡ଼୍ରେ ନନାମାନେ ସମସ୍ତେ ଭୋଗ କରନ୍ତି ଆଉ ସଂକଳ୍ପ କରନ୍ତି, ସଂକଳ୍ପ ପାଇଁ ଆଉ ଭୋଗ ପାଇଁ ଏଇପଟଟା। ଆଉ ତ ମନ୍ଦିର ଭିତରେ ବି ବହୁତ ସାରା ଭିଡ଼ ଅଛି, କାରଣ ସେଠି ବି ଲାଇନ୍ ଲାଗିଛି। ତ ଆଜି ଯେହେତୁ ମହାଶିବରାତ୍ରି ଜାଗର, ତ ପ୍ରବଳ ମାତ୍ରାରେ ଭିଡ଼ ତ ଲାଗି ରହିବ। ତ କିଛି କଥା ନାହିଁ। ତ ଏଇଟା ହେଉଛି ଆମର ମନ୍ଦିର ଭିତରଟା। ଏବେ ଆସି ବାଜିଲାଣି 9ଟା, 9ଟା ପାଖାପାଖି। ତ ଦେଖିପାରୁଥିବେ ଭକ୍ତମାନଙ୍କର କେତେ ଭିଡ଼ ଲାଗିଲାଣି। ଧୀରେ ଧୀରେ ଭକ୍ତମାନେ ବଢ଼ିବାରେ ଲାଗିଛନ୍ତି। ଯିଏ ପାପୀମାନଙ୍କ ପାଇଁ କରାଳ ଏବଂ ଭକ୍ତମାନଙ୍କ ପାଇଁ ଦୟାଳୁ, ଯିଏ ମହା ମୋର ସବୁ ପୂଜା ସରିଲା। ମୁଁ ଏବେ ଘରକୁ ଯାଉଛି। ବହୁତ ଲେଟ୍ ବି ହେଇଗଲାଣି। ଚାଲନ୍ତୁ, ଘରକୁ ଯିବା। ଏଇଟା ମନ୍ଦିରର ଦିନରେ ଆପଣ ଦେଖନ୍ତୁ, ମନ୍ଦିରର ଗେଟ୍ଟା କେତେ ସୁନ୍ଦର ବଢ଼ିଆ ଭାବେ ସଜାଇଛି। ଆଉ ଭକ୍ତମାନଙ୍କ ତ ଭିଡ଼ ଲାଗି ରହିଛି ଆଉ ଲାଗି ବି ରହିବ। ତ ଚାଲନ୍ତୁ ଯିବା ଘରକୁ। ତ ଫାଇନାଲ୍ ମୋର ତ ବହୁତ ଭଲ ଭାବେ ପୂଜା ହେଇଗଲା। ବହୁତ ସାରା ଦୋକାନ ବି ଅଛି, ତ ଆମର ସେଥିରେ କିଛି ମତଲବ ନାହିଁ। ତ ଆମେ ଘରକୁ ବାହାରିଲୁ। ତ ଆମେ ଘରେ ପହଞ୍ଚି ଆଉ କୁଆଡ଼େ କୁଆଡ଼େ ଗଲୁ, ଆଗକୁ ଦେଖନ୍ତୁ। ତ ଘରେ ପହଞ୍ଚି ବାହାରି ଆସିଥିଲୁ ସାଙ୍ଗ ସହିତ ଆମ ଗାଁ ମନ୍ଦିର ଦର୍ଶନ ପାଇଁ। ସେଠି ଆମର ଦୁଇ ଜଣ ସାଙ୍ଗ ସହିତ ଦେଖା ହେଇଗଲା। ତ ସେଇଠି ଆମର କଥାବାର୍ତ୍ତା ଆଉ ମଜାମସ୍ତି ଏମିତି ଚାଲିଲା। ପାପାୟ, ପରର ଅପକାର କରିବା। ବକ୍ରେଶ୍ୱର ବୁଲିକି ଆସିସାରିଲୁ। ପରୋପକାରାୟ, ପରୋପକାର ପୁଣ୍ୟାୟ, ବୁଝିଲେ? ପରର ଉପକାର କରିବା ହଉଛି ପୁଣ୍ୟ। ପରର ପୀଡା ଦବା। ଯାଇ ଦେଖିଲା ବେଳକୁ କଣ ହେଇଛି? ଭିତରୁ ଗନ୍ଧ ଆସୁଛି। କହିଲା, "ଆରେ, ମୁଁ ବା ତମକୁ କହିଥିଲି, ପ୍ରଥମେ ତାକୁ କାଢିଲା ପରେ ଏସବୁ ପ୍ରୟୋଗ କରିବ। ତମେ ତାକୁ କାଢିଛ ନା?"